ନମସ୍କାର, ମିତା ଗୁଲ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯେଉଁମାନଙ୍କୁ ବାଇଗଣ ଖାଇବାକୁ ଭଲ ଲାଗେ, ସେଇମାନଙ୍କୁ ଏ ରେସିପିଟି ନିଶ୍ଚିତ ହେଲ୍ପଫୁଲ୍ ହେବ। ଆଜି ମୁଁ ଆପଣମାନଙ୍କୁ ଷ୍ଟଫିଂ ବାଇଗଣ ଭଜା କରିକି ଦେଖେଇବି। ଆଳୁ ପୁର ନୁହଁ, କିନ୍ତୁ ଅଲଗା ପ୍ରକାର ପୁରରେ ସେ ତିଆରି। ଆଉ ଏ ବାଇଗଣ ଭଜାଟି ଯେମିତି ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ। ଆପଣମାନେ ଦେଖିପାରୁଥିବେ କେମିତି ଭାବରେ ହେଇଛି ଭଜାଟି। କ'ଣ ଷ୍ଟଫିଂ ଦିଆହେଇଛି ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ, ତାହେଲେ ଜାଣିପାରିବେ। ବାଇଗଣ ଭଜା ପାଇଁ ମୁଁ ଏଠି ଦୁଇଟି ବଡ଼ ବାଇଗଣ ନେଇଛି। ଆପଣମାନେ ଯେତେ ଅନୁସାରେ କରିବେ, ସେତେ ଅନୁସାରେ ଅଧିକା ବାଇଗଣ ନେଇପାରିବେ। ଏଠି ବାଇଗଣ ମୁଁ ଡେମ୍ଫକୁ ତାର ଛଡ଼େଇ ଦେଇଛି, କାଟି ଦେଇଛି। ଆଉ ଡେମ୍ଫକୁ କାଟିକି ତାକୁ ମୁଁ ତିନି ଭାଗ କରିକି ବାଇଗଣକୁ କାଟିଛି। ଏଠି ଦେଖନ୍ତୁ, ମୁଁ କେମିତି ଭାବରେ ବାଇଗଣକୁ କାଟୁଛି, ଆପଣମାନେ ଦେଖନ୍ତୁ। ବାଇଗଣକୁ ଟିକେ ମୋଟା ସାଇଜର କାଟିବେ ଆଉ ଧ୍ୟାନ ଦେଇକି କାଟିବେ, ଯେମିତି ଭାବରେ ସେ କଟିଯିବନି ତଳ ଆଡ଼କୁ ଆଉ ଲାଗିଥିବ ଆଉ ମଝିଟା ଏମିତି ଭାବରେ ଆମେ କାଟିବା। ଏବେ ଆମେ ବାଇଗଣ ସବୁତକ ବାଇଗଣକୁ ମୁଁ କାଟି ଦେଇଛି। ଏଠି ମୁଁ ଲୁଣ ଆଉ ହଳଦୀ ଦେଇଛି। ଲୁଣ ହଳଦୀ ଦେଇକି ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଯେମିତି ବାଇଗଣର ଉପର ଅଂଶରେ ଲୁଣ ଆଉ ହଳଦୀ ଲାଗିବ, ସେମିତି ଭାବରେ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ଗୋଳେଇ ଦେଇଛି। ଏବେ ଆମେ ନେବା କିଛି ଅରୁଆ ଚାଉଳ। ମୁଁ 2ରୁ 3 ଘଣ୍ଟା ପୂର୍ବରୁ ଆଗେ ବତୁରେଇକି ରଖିଥିଲି ଅରୁଆ ଚାଉଳ। ସେଠି ମୁଁ ଦେଇଛି ଅଳ୍ପ ଟିକେ ଜିରା, ଆଉ କିଛି ବି ମୁଁ ଦେଇନି। ତାକୁ ଆମେ ଭଲ ଭାବରେ ଚିକଣ କରି ବାଟିଦେବା। ଏଠି ଆମେ ଦେବା କିଛି ରସୁଣ ଆଉ ଦୁଇଟି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ଆଉ କିଛି ଟିକେ ଲୁଣ। ବାସ୍, ଏତିକି। ଆମେ ତାକୁ ଭଲ ଭାବରେ ଟିକେ ଛେଚିଦେବା। ଆପଣମାନେ ଚାହିଁଲେ ଏହାକୁ ବାଟି ବି ପାରିବେ। ଏବେ ଦେଖନ୍ତୁ, ମୁଁ ବାଇଗଣରେ ଆମେ ଦେଇଦେବା ଯେଉଁ ଷ୍ଟଫିଂ ଆମେ କରିଥିଲେ କଞ୍ଚା ଲଙ୍କା ଆଉ ରସୁଣର, ତାକୁ ଆମେ ଏମିତି ଭାବରେ ଆମେ ଦେଇଦେବା। ଆପଣମାନେ ଭାବୁଥିବେ କେତେ ଅଳ୍ପ ଅଳ୍ପ ଦେଉଛି, କିନ୍ତୁ ଏମିତି ଭାବରେ ଆମେ ଦେବା। ଆଉ ବେଶୀ ଯଦି ଦେବେ, ତାହେଲେ ସେ ବାଇଗଣ ଉପର ସେ ମାନେ ଉପର ଅଂଶ ଦେଖାଯିବ ଉପରକୁ ଆଉ ଷ୍ଟଫିଂଟି ପିଠଉରେ ଦେଲାବେଳେ ବାହାରି ବି ଆସିପାରେ। ଏବେ ଦେଖନ୍ତୁ, ପିଠଉଟି ଟିକେ ମୋର ଡବଲ ହେଇଯାଇଛି। ଆମେ ସେଥିରେ ଅଳ୍ପ ଟିକେ ପାଣି ଦେବା ଆଉ ସେଥିରେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା ଆଉ ଅଳ୍ପ ଟିକେ କାଶ୍ମୀର ଚିଲି ପାଉଡ଼ର ମୁଁ ପକାଇଛି। ତାକୁ ଏମିତି ଭାବରେ ଆମେ ଗୋଳେଇ ଦେବା। ବେଟର କନସିଷ୍ଟେନ୍ସି ଟିକେ ଭଲ ଭାବରେ ଦେଖନ୍ତୁ। ବେଶୀ ମୋଟା କରିବେ ନାହିଁ କି ବେଶୀ ପତଳା କରିବେ ନାହିଁ। ବାସ୍, ଏତିକି ସାଇଜରେ ହିଁ ତାକୁ ରଖିବେ। ଏବେ ଆମେ ଷ୍ଟଫିଂ ଦେଇଥିବା ବାଇଗଣରେ ତାକୁ ଆମେ ଏମିତି ଭାବରେ ପିଠଉକୁ ପକାଇଦେବା। ଆଉ ଏତିକି ପତଳା, ଦେଖନ୍ତୁ କେମିତି ବାଇଗଣରେ ପିଠଉ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଏବଂ ମୁଁ କଡ଼େଇରେ ଦେଇଛି ଅଳ୍ପ ତେଲ। ତେଲଟି ଗରମ ହେଲା ପରେ ଆମେ ସେଇଥିରେ ଗୋଟି ଗୋଟି କରିକି ଏମିତି ଭାବରେ ବାଇଗଣକୁ ଦେଇଦେବା। ପିଠଉ ଯେମିତି ବେଶୀ ମୋଟା ହେବନି କି ବେଶୀ ପତଳା ବି ହେବନି, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆମେ ଏବେ ତାକୁ ସବୁ ଦେଇ ଦେଇକି ଟିକେ କଭର କରିଦେବା। ଗୋଟେ ମିନିଟ୍ କଭର କଲା ପରେ ଆମେ ତାର ଆର ସାଇଡ଼କୁ ଏମିତି ଭାବରେ ଓଲଟେଇ ଦେବା। ଆପଣମାନେ ଯଦି ଏଇଠି ଚାହିଁବେ ବି ରାଶି ବି ପକାଇ ପାରିବେ। ପିଠଉରେ ବି ରାଶି ପକାଇ ପାରିବେ, ନହେଲେ ବି ଆପଣମାନେ କଢ଼େଇରେ ଯେଉଁ ତେଲ ଦେଲେ, ତାପରେ ବି ରାଶି ତଳେ ପକାଇଦେବେ, ତେଲରେ ପକାଇଦେବେ, ତାପରେ ଦେଇକି ବି ତା ଉପରେ ବାଇଗଣକୁ ଏମିତି ଭାବରେ ବି ଦେଇପାରିବେ। ପଖାଳ ହଉ ବା ଗରମ ଭାତର ସାଇଡ୍ ଆଇଟମରେ ହଉ, ରେସିପିଟି ପୁରା ଖାଇବା ପାଇଁ ଜମିଯିବ। ଆଉ ଯଦି ବି କେଉଁଥିରେ ପଖାଳରେ, ଗରମ ଭାତରେ ନ ଖାଇଲେ, ତାହେଲେ ଟମାଟୋ ସସ୍ ବା ଚଟଣି ସାହାଯ୍ୟରେ ବି ଖାଇପାରିବେ। ଯେଉଁମାନେ ବାଇଗଣ ବି ଖାଉନାହାନ୍ତି, ତାହେଲେ ରେସିପିଟିକୁ ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ସେମାନଙ୍କୁ ଖାଇବାକୁ ନିଶ୍ଚିତ ପସନ୍ଦ ଆସିବ। ବାଇଗଣରେ ଯେଉଁ ଷ୍ଟଫିଂଟା ଦିଆହେଇଛି, ସେ ଷ୍ଟଫିଂଟା ଖାଇଲା ବେଳେ ସେ ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ଯେଉଁ ଟେଷ୍ଟଟା ଲାଗୁଥିଲା, ଆପଣମାନେ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଟ୍ରାଏ କଲେ ହିଁ ଜାଣିପାରିବେ ଯେ ବାଇଗଣ ଭଜାଟି କେତେ ସୁନ୍ଦର ଟେଷ୍ଟ ହେଇଛି। କଞ୍ଚା ଲଙ୍କାକୁ ବି ଏମିତି ଛାଣିକି ଆପଣମାନେ ତେଲରେ ଭାଜିକି ବି ଦେଇପାରିବେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ପସନ୍ଦ ଆସିଥିବ। ରେସିପିଟି କେମିତି ହେଇଛି, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ କରନ୍ତୁ। ଫେସବୁକ୍ ପେଜରେ ଦେଖୁଛନ୍ତି ତ ଫଲୋ କରନ୍ତୁ। ଜୟ ଜଗନ୍ନାଥ।